ନା ମୋ ଲଲାର ନା ମଧୁର ମୋ ନା ସାଗର ନା ମୋ ମମତାଜର ଆଉ ତୁ ତାହେଲେ କାହାର? ସାହୁ ଭାଇଙ୍କର। ବୁଢାଟା ଗଲ ତ ସେ ଅଛି ଆଉ ଗଲା ହାଇଲାଇଟ୍ ହେଇଗଲା ଆଉ କଣ। ଆଉ ଆମର ପାଟିରେ ଗୋଟେ ରୋଲ ଅଛି କରିବୁ? ହଁ କରିବି। ଆଉ ତାହେଲେ ଗୋଟେ ବାପ ରୋଲ ଅଛି କରିବୁ ଆଉ ନା କି ରୋଲ କରିବୁ? କେବଳ ଭିଲିଆନ। ଆଉ ରାତିକି କେତେ ନବୁ? ତମେ ମତେ ଦରମା ଦେଇପାରିବନି। କାଇଁ ତୁ କଣ ପିଉଛୁ? ତମେ କେତେ ନବ କୁହ? କଣ ପଇସା ଯାଚିଲାଣି ବୁଢା। କିନ୍ତୁ ନାଟକଟା ମୋ ହିସାବରେ ଲେଖା ହବ। ନାଟକ ଇହା ହିସାବରେ ମାନେ? ନାଟକ ଯାହା ହଉଛି ଆଉ, କିନ୍ତୁ ପ୍ରତ୍ୟେକ ସିନରେ ରେପ୍ ହେବା ଦରକାର। ଗଲା ହାଇଲାଇଟ୍ ହେଇଗଲା ଆଉ କଣ ହାଇଲାଇଟ୍ ହେଇଗଲା। ଏ ନାଟକଟାକୁ ମୋ ଗାଁରେ ଚଲେଇବି ନା କ୍ରୋମ ବ୍ରାଉଜରରେ ଚଲେଇବି?